ପୂଜା ପାଇଁ ସମସ୍ତ ପୂଜନୀୟ ପୂଜାପଣ୍ଡା, ସେବକ ବନ୍ଧୁ ଏବଂ ଆମର ସେବକ ସମିତିର ସଭାପତି, ମୋର ପ୍ରିୟ ଟ୍ରଷ୍ଟି ମହୋଦୟ ଏବଂ ଆଡ଼ଭାଇଜରୀ କମିଟିର ସଦସ୍ୟବୃନ୍ଦ, ସମସ୍ତଙ୍କ ଉପସ୍ଥିତିରେ ଆଜି ଆପଣମାନେ ଯେଉଁ ମା ମଙ୍ଗଳାଙ୍କ ପାଇଁ ଚଳିତ ବର୍ଷ ଆଉ ଷୋଡ଼ଶ ଉପଚାର ପୂଜାପଣ୍ଡା ପାଇଁ ଯେଉଁ ପରୀକ୍ଷା ଦେବାର ବ୍ୟବସ୍ଥା କରାଯାଇଥିଲା, ସେଥିରେ ବାବୁଲି ବାବୁ ଉତ୍ତୀର୍ଣ୍ଣ ହୋଇଥିବା ଜାଣି ମୁଁ ବିଶେଷ ଭାବରେ ଖୁସି ହେଲି। ମୁଁ ଖୁସି ନୁହେଁ, ମଙ୍ଗଳମୟ ମା ମଙ୍ଗଳାଙ୍କର ଇଚ୍ଛା, ଆପଣମାନଙ୍କର ସ୍ନେହ, ଆପଣମାନଙ୍କର ଶ୍ରଦ୍ଧା, ଆପଣମାନଙ୍କର ତାଙ୍କ ପ୍ରତି ଯେଉଁ ଆଶୀର୍ବାଦ ତାଙ୍କୁ ଆଜି ମାଆଙ୍କ ସେବାରେ ନିଯୁକ୍ତି କରିବା ପାଇଁ ସୁଯୋଗ ଆଣିଦେଇଛି। ଏହି ଅବସରରେ ମନ୍ଦିର ପ୍ରଶାସନ ତରଫରୁ ମୁଁ ଏବଂ ମୋର ପୂଜ୍ୟ ତହସିଲଦାର ମହାଶୟ ତାଙ୍କୁ ଆମେ ଏଇ ଉତ୍ତରୀୟ ଦେଇ ସମ୍ମାନିତ କରୁଛୁ। ଆଶା କରୁଛୁ ମଙ୍ଗଳମୟ ମଙ୍ଗଳା ତାଙ୍କୁ ସହାୟ ହୁଅନ୍ତୁ। ସେ ନିଷ୍ଠାର ସହିତ ପୂଜା କାର୍ଯ୍ୟକୁ ସମାପନ କରି ଆପଣମାନଙ୍କ ପାଖରେ ଏକ ନୂତନ ଇତିହାସ ସୃଷ୍ଟି କରନ୍ତୁ, ଏ ଆଶା ପୋଷଣ କରି ସମସ୍ତଙ୍କ ନିକଟରେ ମୋର ନତମସ୍ତକ କରି ବାବୁଲି ବାବୁଙ୍କୁ ଆଶା କରୁଛି ସେ ଯେମିତି ସୁଚାରୁ ରୂପେ ତାଙ୍କ କାର୍ଯ୍ୟକୁ ସମାପନ କରିବେ ଏବଂ ସେ ଦୀର୍ଘାୟୁ ହୁଅନ୍ତୁ ଏବଂ ଶକ୍ତିମାନ ହୁଅନ୍ତୁ, ସତେଜମାନ ହୁଅନ୍ତୁ ଏବଂ ନିଷ୍ଠାର ସହିତ କାର୍ଯ୍ୟ ସମାପନ କରିବାକୁ ଅନୁରୋଧ କରୁଛି।